ଗୁଗୁଲ ଆଡୋବ ପେପ୍ସିର ପରେ ୟୁଟ୍ୟୁବର ସିଓ ହେବେ ଭାରତୀୟ। ୟୁଟ୍ୟୁବର ସିଓ ହୁସେନ ନିଜ ପଦରୁ ଇସ୍ତଫା ଦେବା ପରେ ଚିଫ୍ ପ୍ରଡକ୍ଟ ଅଫିସର ନୀଲ ମୋହନ ହେବେ ପରବର୍ତ୍ତୀ ସିଓ। ଏନେଇ ସେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। 9 ବର୍ଷର ଦାୟିତ୍ୱ ପରେ ବ୍ୟକ୍ତିଗତ କାରଣ ପାଇଁ ପଦ ଛାଡ଼ିଛନ୍ତି ହୁସେନ। ଭାରତୀୟ ବଂଶଧର ନୀଲ ଜଣେ ଆମେରିକାଟିକ୍ କାଲିଫୋର୍ନିଆ ସ୍ଥିତ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିବା ପରେ 2008ରେ ଗୁଗୁଲରେ ଯୋଗ ଦେଇଥିଲେ। ଗୁଗୁଲର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ନୀଲ ୟୁଟ୍ୟୁବକୁ ଗୁଗୁଲ ଅକ୍ତିଆର କରିଲା ପରେ 2015ରେ ଚିଫ୍ ପ୍ରଡକ୍ଟ ଅଫିସର ହୋଇଥିଲେ। ତାଙ୍କ ସମୟରେ ୟୁଟ୍ୟୁବରେ ମ୍ୟୁଜିକ୍ ପ୍ରିମିୟମ୍ ଓ ବହୁଳ ବ୍ୟବହାର ସର୍ଟସ୍ ପ୍ରଚଳନ ହୋଇଥିଲା।